ଆଜିର ଏପିସୋଡ଼ରେ ଦେଖନ୍ତୁ ରାଜଯୋଗରେ ମିତା ମହାନ୍ତି ଆସିଛି ସିଟ୍ର ରୁମ୍କୁ। ସିଟ୍ କହୁଛି ତମେ କ'ଣ ଭାବୁଛ ତୁମକୁ ମୁଁ ଦେଖିକି ଡରିଯିବି? ତ ମିତା ମହାନ୍ତି ହସି ଦେଇଛି ଆଉ କହୁଛି ଆସିକି ତା ପାଖରେ ତଳରେ ବସେ କି ତମର ମନେ ଅଛି ମୁଁ ଏମିତି ଦିନେ ତମ ପାଖରେ ଆସିକି ତଳେ ବସିଥିଲି ତ ତମେ କହିଥିଲ କି ତମେ ବଡ଼ ଲୋକ ସମାନରେ ମୋଠୁ ବଡ଼, ତମେ ତଳେ କାହିଁ ବସିବା, ଆସିକି ଉପରେ ବସ କହିକି ବସାଇ ଦେଇଥିଲ ଆଉ ତମେ ନିଜେ ତଳେ ବସି ଯାଇଥିଲ। ସେମିତି କହିକି ବୁଝାଉଛି ତାଙ୍କୁ ଆଉ କହୁଛି ତମେ ଭୁଲ ବୁଝିଲେ ବି ଭୁଲଟା ତ ତୁମର ନା। ଆଉ ସେ ସବୁ ଶୁଣୁଛି ସିଟ୍ର ଭାଉଜ। ତ ଦିଆ ମହାନ୍ତିର ମାଆ କହୁଛି ତମେ ତମ ଲାଇଫ୍ରେ ଆଗକୁ ବଢ଼, ସବୁ ଠିକ୍